କହିଲୁ ଗୋଟେ ପକ୍ଷୀରାଜ ଘୋଡ଼ା ଉଡ଼ି ଉଡ଼ି ଉପରେ ଯାଉଥିଲା। ଆମର ଯେଉଁ ଘର ଅଛି ଆମର ଏକତାଲାଟି ଘର ମିଳିଥିଲା ଛାତ ଉପରେ ବସିଲା ନମ୍ବର ତମର ତିନିତଲା ଆଉ ଦୁଇତଲା ବାଡ଼ା ଉପରେ ବସି ପଡ଼ିଲେ ପକ୍ଷୀରାଜ ଘୋଡ଼ା ଗୋଟେ ଅଣ୍ଡା ଦେଲା ସେ ବାଡ଼ା ଉପରେ ଅଣ୍ଡାଟା କେଉଁଠୁ ପଡ଼ିବ ଦାଣ୍ଡ ପଟକୁ ନା ଘର ପଟକୁ? घोड़ा तुम गाँव अंडा दिए भल आंटीबायोटिक दरकार आंटीबायोटिक बटिया दरकार कलर